कविता बैराम शिमिलीपाଳ स्नेहलता दलଙ୍କ ଭଲ ପାଇବା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ତାର ଉଚ୍ଚତା 900 ମିଟର ବା 2750 ବର୍ଗ କିଲୋମିଟର ଯାଇ ବ୍ୟାପିଛି। 2009ରେ ବିଶ୍ୱ ଐତିହାସିକ ମାନ୍ୟତା ପାଇଛି। ସେହି ବନ କର୍ମଚାରୀର ସ୍ନେହଲତା ଦଳ ଓ ତାଙ୍କ ସାଥୀ ଜଙ୍ଗଲର ନିଆଁ ଲିଭାଇବା ପାଇଁ ଭଗବାନଙ୍କୁ ଡାକି କାନ୍ଦୁଥିଲେ। କହୁଥିଲେ, ଶିମିଳିପାଳ ମୋ ମା ଆଜି କାନ୍ଦୁଛି, ହେ ଭଗବାନ ମୋ ମାଆଙ୍କୁ ରକ୍ଷା କର। ସ୍ନେହଲତା ଓ ତାଙ୍କ ଦଳ କାନ୍ଦି କାନ୍ଦି ହୃଦୟରୁ ଡାକୁଛନ୍ତି ଭଗବାନଙ୍କୁ ଆଉ କହୁଛନ୍ତି, ଶିମିଳିପାଳ ମୋ ମା ଆଜି ଝୁରୁ ଝୁରି କେତେ କାନ୍ଦୁଛି। ଶିମିଳିପାଳ ମୋ ମା ଆଜି ଝୁରି ଝୁରି କେତେ କାନ୍ଦୁଛି। ତା କୂଳରେ ଥିବା କେତେ ଯେ ଜୀବଜନ୍ତୁ ନିଆଁକୁ ଦେଖି ଡରି ଯାଉଛି। ଆମେ କାନ୍ଦି କାନ୍ଦି ବର୍ଷାକୁ ଡାକୁଛୁ, ଆମ କଥା ପ୍ରଭୁ ଶୁଣିନିଅ। ଆମେ କାନ୍ଦି କାନ୍ଦି ବର୍ଷାକୁ ଡାକୁଛୁ, ଆମ କଥା ପ୍ରଭୁ ଶୁଣିନିଅ। ମୋ ମା ଜଙ୍ଗଲରେ କେତେ ଯେ ଗଛ ହୁତୁ ହୁତୁ ହୋଇ ଜଳୁଛି, ତାଙ୍କ ଦୁଃଖ ଥରେ ହରିନିଅ। ପ୍ରଭୁ ତମ ବିନା ଏଠି ଆମେ କିଛି ନୁହଁ, ପ୍ରଭୁ ତୁମ ବିନା ଆମେ ଏଠି କିଛି ନୁହଁ। ଶିମିଳିପାଳ ନିଆଁ ଲିଭେଇ ଦିଅ। ଖାଉଛୁ ଚୁଡ଼ା ମୁଢ଼ି ଭୁଜା ଆମେ, ଖାଉଛୁ ଚୁଡ଼ା ମୁଢ଼ି ଭୁଜା ଆମେ, ଭାତ କି ଡାଲି କ୍ଷୀର ନୁହଁ। ମାଆର ଝିଅ ପୁଅ ହୋଇ କେତେ ଯେ କାନ୍ଦୁଛୁ, ଆମ ନିବେଦନ ଥରେ ଶୁଣିନିଅ। ମୋ ସ୍ନେହଲତା ଦଳ କେତେ ଯେ ଝୁରୁଛି ମୋ ପୁଅକୁ ଘରେ ଛାଡ଼ି ଦେଇ। ମୋ ସ୍ନେହଲତା ଦଳ କେତେ ଯେ ଝୁରୁଛି ମୋ ପୁଅକୁ ଘରେ ଛାଡ଼ି ଦେଇ। ମୋ ମାଆର ଏମିତି ଐତିହାସିକ ସଦା ସର୍ବଦା ଥାଉ, ଏ ଜଙ୍ଗଲ ସୁରକ୍ଷିତ ଥାଇ। ଜଙ୍ଗଲ ଅଛି ତ ଆମେ ଅଛୁ, ଜଙ୍ଗଲ ଅଛି ତ ଆମେ ଅଛୁ, ଏ କୁହୁକ ପବନର ତାଳ ନେଇ। ରାତି ଦିନ କଷ୍ଟ ପଡ଼ୁଛୁ କେତେ, ଏ ଜଙ୍ଗଲର ନିଆଁ ଲିଭାଇବା ପାଇଁ। ଢୁ ଢୁ ହୋଇ ମେଘ ବରସି ଦେଲା, ଢୁ ଢୁ ହୋଇ ମେଘ ବରସି ଦେଲା, ପ୍ରକୃତି ମାଆର ମୁହଁରେ ହସ ଭରିଲା। ସ୍ନେହଲତା ଦଳ ଖୁସିରେ ନାଚିଲେ ବର୍ଷା ହେବାର ଦେଖି, ସ୍ନେହଲତା ଦଳ ଖୁସିରେ ନାଚିଲେ ବର୍ଷା ହେବାର ଦେଖି। ତାଙ୍କ ସାଥୀ ଭାଇ ତାଙ୍କ ନାଚ ଦେଖି ଭିଡ଼ିଓ କରୁଛନ୍ତି ଗଛ ପାଖରେ ବସି। ହସ ହସ ମୁହଁରେ ଖୁସି ଝରି ପଡ଼ିଲା କେତେ, ହସ ହସ ମୁହଁରେ ଖୁସି ଝରି ପଡ଼ିଲା କେତେ। ଭଗବାନଙ୍କ ତାଙ୍କ ନିବେଦନା ଶୁଣି ମୁହଁରେ ହସ ଦେଇଦେଲେ ସତେ। ଭଗବାନ ତାଙ୍କ ନିବେଦନା ଶୁଣି ମୁହଁରେ ହସ ଦେଇଦେଲେ ସତେ। ଶିମିଳିପାଳ ମୋ ଶିମିଳିପାଳ, ତୁ ଏବେ ପକ୍ଷୀମାନଙ୍କ ଗୀତ ଶୁଣୁଥା। ଶିମିଳିପାଳ ମୋ ଶିମିଳିପାଳ, ତୁ ଏବେ ପକ୍ଷୀମାନଙ୍କ ଗୀତ ଶୁଣୁଥା। ବରଷା ରାଣୀ ତ ବରଷି ଦେଲା ତୋ ମନ କଥା ବୁଝି, ବରଷା ରାଣୀ ତ ବରଷି ଦେଲା ତୋ ମନ କଥା ବୁଝି। ଏବେଠୁ ତୁ ଖୁସିରେ ଥା, ଏବେଠୁ ତୁ ଖୁସିରେ ଥା। ମୁଁ ତୋର ଝିଅ, ମୋ କଥା ତୋ ମନରେ ମନ ରଖିଥା।